ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏଇଠି କିଛି ଦିନ ହେବ ଅତ୍ୟଧିକ ଗରମ ଯୋଗୁଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲଞ୍ଚରେ ଦହି ପଖାଳ ହିଁ ଖାଉଛୁ। ପଖାଳ ସହିତ ଏମିତି ଟିକେ ପୋଡ଼ା ଚଟଣି, ଶାଗ ଭଜା, ମାଛ ଭଜା ହେଇଗଲେ ପଖାଳ ଖାଇବାର ମଜାଟା ହିଁ ଜମିଯାଏ। ଆଜି ଦେଖନ୍ତୁ ପଖାଳ ପାଇଁ ମୁଁ କ'ଣ ସବୁ ଚୁଟୁରୁ ବୁଟୁରୁ ବନଉଛି। ଏମିତିରେ ତ ମୋତେ ସବୁଦିନ ସାଦା କରିବାକୁ ପଡ଼େ, ଆଉ ଆଇଁଷ ବାରରେ ମୋ ପାଇଁ ଆଇଁଷ କରିବାକୁ ପଡ଼େ, ଯେହେତୁ ମୋ ସ୍ୱାମୀ ଆଦୌ ଆଇଁଷ ଖାଆନ୍ତି ନାହିଁ। ଏବେ ବି ମୁଁ ଏଇସବୁ ଜିନିଷ ବନେଇଲା ଭିତରେ ତାଙ୍କୁ ଫୋନ୍ କଲି, କେତେବେଳେ ଆସୁଛ ବୋଲି ପଚାରିଲି। ସେ କହିଲେ କି ମୁଁ ଆଜି ଯାଇପାରିବି ନାହିଁ, ତୁ ତୋର ଖାଇଦେ, ମୋ ପାଇଁ ବ୍ୟସ୍ତ ହେବୁ ନାହିଁ। ସେଥିପାଇଁ ଏକୁଟିଆ ଏକୁଟିଆ ପଖାଳ ପସରା ଧରିକି ବସି ପଡ଼ିଲି। ଦେଖନ୍ତୁ, ଏକୁଟିଆ ଖାଇବାକୁ ଆଦୌ ତ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ଖାଇବାକୁ ତ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।